Hello friends, welcome to my channel namita.magnatiation. ମୁଁ ନମିତା। ଆଜି ହେଉଛି ଦୁର୍ଗା ମାଙ୍କର ମହାନବମୀ ପୂଜା। ତେଣୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ। ଆଉ ଆଜି ଆମର ଏଠି ଜଣେ ଇନଭାଇଟ୍ କରିଛନ୍ତି ତାଙ୍କ ଘରକୁ ଯିବା ପାଇଁ। ନବରାତ୍ରିରେ ତାଙ୍କର କନ୍ୟା ପୂଜନ ଅଛି, ସେଥିପାଇଁ ଆମେ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଯିବା ଏବେ। Pero. Rova. Rova, kaibu. Atu din baba.
देखंतु कौन कौन जिनस गिफ्ट मिली कन्या पूजन रे। एटा बिंदी, चूड़ी, क्लिप, नेल पॉलिश, पाउडर, मेहंदी, क्लिप, काजल, पानिया एतिक जिनस मिली। बाबा एपटे